ଅଗନା ଅଗନି ବନସ୍ତରେ ଗୋଟିଏ ପଦ୍ମ ପୋଖରୀ ଥିଲା। ସେ ପୋଖରୀରେ ବିଚରଣ କରିବା ପାଇଁ ଗୋଟିଏ ସୁନ୍ଦର ହଂସଟେ ଆସୁଥିଲା। ହଂସଟି ଥିଲା ବହୁତ ଶାନ୍ତଶିଷ୍ଟ, ସରଳ ଓ ନିଷ୍କପଟ। ତାର କେହି ସାଙ୍ଗ ନଥିଲେ। ଦିନେ ଗୋଟିଏ ପେଚା ଅନେକ ଦୂରରୁ ଉଡ଼ି ଉଡ଼ି ଆସି ପଦ୍ମ ପୋଖରୀ ପାଖରେ ଥିବା ଗଛରେ ବସିଲା ଆଉ ହଂସକୁ କହିଲା, ହଂସ ଭାଇ, କେମିତି ଅଛ? କିଏ? ମୁଁ ପେଚା। ତମ କଥା ଶୁଣି ଅନେକ ଦୂରରୁ ଉଡ଼ି ଉଡ଼ି ଆସିଛି। କେତେ ବାଟରୁ ଆସିଛ? ଏ ଅଗନା ଅଗନି ବନସ୍ତ ପାର ହେଲେ ଗୋଟିଏ ଛୋଟ ବଣ ପଡ଼ିବ। ତାକୁ ପାର ହେଲେ ଯୋଉ ବଣଟା ପଡ଼ିବ ସେଇ ବଣରୁ ମୁଁ ଆସିଛି। ବାପରେ, ଏତେ ବାଟରୁ ଆସିଛ? ହଉ ହଉ, ଭଲ ହେଲା। ଏତିକି କଥା କହି ହଂସ ପୋଖରୀରେ ଖେଳିବାକୁ ଲାଗିଲା। ପୋଖରୀରେ ବୁଲିବାକୁ ଭଲ ଲାଗୁଛି ନା? ହଁ ହଁ ହଁ, ଏଇଟା ତ ମୋ କାମ। ତମ ଘର କୋଉଠି? ମୁଁ ତ ବହୁତ ସମୟ ଏଇ ପୋଖରୀରେ ରହେ। ମୋ ଘର ଏଇ ପାଖରେ। ମତେ ତମ ଘରକୁ ନବ? ତମେ କଣ ମୋ ସହ ସାଙ୍ଗ ହବ କି? ହଁ ହଁ, ନିଶ୍ଚୟ। ମୁଁ ତମ ବିଷୟରେ ବହୁତ କଥା ଶୁଣିଛି। ସମସ୍ତେ କୁହନ୍ତି ଅଗନା ଅଗନି ବନସ୍ତରେ ଗୋଟେ ସୁନ୍ଦର ପୋଖରୀରେ ସୁନ୍ଦର ହଂସଟିଏ ଖେଳୁଛି। ହଂସ ଥିଲା ବହୁତ ସରଳ। ତାକୁ କିଏ ମିଛରେ ଦିପଦ ପ୍ରଶଂସା କରିଦେଲେ ସେ ସାଙ୍ଗେ ସାଙ୍ଗେ ତା ସହ ସାଙ୍ଗ ହେଇଯାଉଥିଲା। ସେ ଥିଲା ବହୁତ ଦାୟିତ୍ୱ ସମ୍ପନ୍ନ ଏବଂ ଯତ୍ନବାନ। ପେଚା କିନ୍ତୁ ଥିଲା ଓଲଟା ସ୍ୱଭାବର। ତାହାର କୌଣସି ଦାୟିତ୍ୱ ନଥିଲା। ସେ ବହୁତ ବେପରୁଆ ଥିଲା। ଆଉ ସବୁଠୁ ମୁଖ୍ୟ କଥା ହେଲା ସେ ବହୁତ ଅଳସୁଆ। ଦୁହେଁ ସାଙ୍ଗ ହେଇ ହଂସ ଘରକୁ ଗଲେ। ସେଠି ହଂସ ସହ ମିଶି ପେଚା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖାଇଲା। ସାଙ୍ଗ, ବହୁତ ବଢିଆ ଲାଗୁଛି। ଆଃ, କି ମଜା! ତାପରେ ହଂସ ପେଚାକୁ ଫଳରସ ପିଇବାକୁ ଦେଲା। ବାଃ, ଭାରି ବଢିଆ ଲାଗୁଛି ସାଙ୍ଗ। ଅନେକ ଦିନ ଧରି ସାଙ୍ଗ ହେଇ ରହିବା ପରେ ପେଚାର ତା ଘର କଥା ମନେ ପଡ଼ିଲା। ସେ ଯିବାକୁ ବାହାରିଲା। ହଂସ ଭାଇ, ମୁଁ ଆଜି ମୋ ଘରକୁ ଫେରିଯିବି। କାହିଁ? ଏଠି କିଛି ଅସୁବିଧା ହଉଛି ତମର? ଆରେ ନା ନା, ସେମିତି କିଛି ନାହିଁ। ମୋର ମୋ ଘର କଥା ମନେ ପଡୁଛି। ଆଉ ଅଧିକ ସମୟ ଏଠି ରହି ହବନି। ହଉ, ଯାହା ତମ ଇଚ୍ଛା। ମୁଁ ଏବେ ଚାଲିଯିବି ହଂସ ଭାଇ। ତମେ ଆମ ଘରକୁ ବୁଲିବା ପାଇଁ ଆସିବ ତ? ହଁ ହଁ, ମୁଁ ଯିବି। ମୋ ମନ ରଖିବା ପାଇଁ କୁହନି। ଯେମିତି ହେଲେ ଆସିବ, ନହେଲେ ମୋ ମନ ଦୁଃଖ ହବ। ହଂସ ପେଚାକୁ ବିଦାୟ ଦେଲା। ପେଚା ଉଡ଼ିଗଲା ତା ଘରକୁ। କିଛି ଦିନ ପରେ ହଂସର ପେଚା କଥା ମନେ ପଡ଼ିଲା। ହଂସ ତା ପାଖକୁ ଗଲା। ହଂସର ବାହାରିବା ବେଳକୁ ଡେରି ହେଇଯାଇଥିବାରୁ ସେ ପେଚାର ଗୁମ୍ଫା ପାଖରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ହଂସ ପେଚାର ଗୁମ୍ଫା ପାଖରେ ଅନେକ ସମୟ ଧରି ଡାକିଲା, ପେଚା ଭାଇ, ଓ ପେଚା ଭାଇ, କଣ କରୁଛ? ଆରେ ବାହାରକୁ ଆସ। ଏ ପେଚା ଭାଇ। ଅନେକ ସମୟ ପରେ ପେଚା ଗୁମ୍ଫା ଭିତରେ ରହି ଉତ୍ତର ଦେଲା, ହଂସ ଭାଇ, ରାତି ହେଇଗଲାଣି। ରାତିରେ ମତେ ଦେଖାଯାଏନି। ତେଣୁ ତମେ ଟିକେ ସକାଳ ଯାଏ ବାହାରେ ଅପେକ୍ଷା କର। ହଂସ ବିଚରା ଆଉ କିଛି ଉପାୟ ନ ପାଇ ସକାଳ ହବା ଯାଏ ଅପେକ୍ଷା କଲା। ସକାଳ ହବା ପରେ ବି ହଂସକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ପେଚା ଗୁମ୍ଫା ବାହାରକୁ ଆସିଲା। ଏତେ ଡେରି କଲ ପେଚା ଭାଇ? ସକାଳ ସରିକି ଆସି ଦ୍ୱିପହର ହେଲାଣି। ସାଙ୍ଗ, ଛାଡ ସେ କଥା। କେମିତି ଅଛ କହିଲ? ଭଲ ସବୁ ତ? ହଁ, ସବୁ ଭଲ। ତମ କଥା ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି।
ବାଟରେ କିଛି ଅସୁବିଧା ହେଇନି ତ? ନା ନା ପେଚା ଭାଇ, କିଛି ଅସୁବିଧା ହେଇନି। ତମେ କାଲି ଆସିଥିଲେ ଭଲ ହେଇଥାନ୍ତା। କାଲି ଆମ ଘରେ ଭଲ ଖାଇବା ପିଇବା ହେଇଥିଲା। ଏତିକି କଥା ଭିତରେ ସନ୍ଧ୍ୟା ହେଇଗଲା। ହଂସ ଭାଇ, ମୁଁ ଚାଲିଲି। ସନ୍ଧ୍ୟା ହେଇଗଲାଣି, ତାପରେ ରାତି ହେଇଯିବ। ମୁଁ ଆଉ ରହିପାରିବିନି। ଏତିକି କଥା କହି ପେଚା ଗୁମ୍ଫା ଭିତରକୁ ଚାଲିଗଲା। ହଂସ ବିଚରା ବାହାରେ ସେମିତି ପଡି ରହିଲା। ମୁଁ ଏଠିକି ଆସି ବହୁତ ବଡ ଭୁଲ କରିଦେଲି। ମୋର ପେଚା ପାଖକୁ ଆସିବାର ନଥିଲା। ମତେ ଅଖିଆ ଅପିଆ କାଲି ସକାଳେ ଯାଏଁ ଅପେକ୍ଷା କରିବାକୁ ପଡିବ। ସେଦିନ ରାତିରେ ଦଳେ ତୀର୍ଥଯାତ୍ରୀ ପେଚାର ଗୁମ୍ଫା ପାଖରେ ଡେରା ପକେଇଲେ। ପାହାନ୍ତା ପହର ହେଲା ବେଳକୁ ସେମାନେ ଯିବାକୁ ବାହାରିଲେ। ଯିବା ଆଗରୁ ସେମାନେ ଶଙ୍ଖନାଦ କଲେ। ଶଙ୍ଖନାଦରେ ଅତିଷ୍ଠ ହେଇ ପଡିଲା ପେଚା। ସେ ଜୋରରେ ଚିତ୍କାର କଲା। ପେଚାର ରାବ ଶୁଣି ତୀର୍ଥଯାତ୍ରୀମାନେ ଆଶଙ୍କିତ ହେଇ ପଡିଲେ, କାରଣ ପେଚା ରାବ ଅଶୁଭ ବୋଲି ସମସ୍ତେ ଭାବନ୍ତି। ପେଚା ପ୍ରାୟ ସେ ଗୁମ୍ଫା ଭିତରେ ରହୁଛି। ଆଉ ଡେରି ନ କରି ତାକୁ ତୀର ମାର। ସତକୁ ସତ ଜଣେ ତୀର୍ଥଯାତ୍ରୀ ତୀର ମାରିଦେଲା। ବିଚରା ଦିନ ସାରା ନ ଖାଇ ନ ପିଇ ଗୁମ୍ଫା ବାହାରେ ଶୋଇ ରହିଥିବା ହଂସ ଦେହରେ ତୀରଟି ଯାଇ ବାଜିଲା। ଆଉ ହଂସ ସେଇଠି ଟଳି ପଡିଲା। ପେଚା ପାଖକୁ ସେ କୋଉଥିପାଇଁ ଆସିଥିଲା ସେ କଥା ସେ ନିଜେ ବି ଜାଣିନଥିଲା। ମିତ୍ରତା ସର୍ବଦା ସମାନ ସ୍ତରରେ ହେଇଥାଏ। ଯେଉଁ ବନ୍ଧୁମାନେ ବନ୍ଧୁର ମର୍ଯ୍ୟାଦା ବୁଝନ୍ତିନି, ବନ୍ଧୁର ଭଲ ପାଇବା କଣ ଜାଣନ୍ତିନି, ଯେଉଁମାନେ ବନ୍ଧୁ ପ୍ରତି ଅଯତ୍ନଶୀଳ, ଯେଉଁମାନେ ସମ୍ପର୍କ ରଖି ଜାଣନ୍ତିନି, ସେମାନଙ୍କ ସହିତ ବନ୍ଧୁତା ବର୍ଜନୀୟ।